ଆପଣ ଗୋଲାପ ପ୍ରିୟ କି? ପାପୁଲି ସାଇଜ୍ର ଏମିତି ବଡ଼ ବଡ଼ ସାଇଜ୍ର ଗୋଲାପ ଫୁଲ ଫୁଟେଇବାକୁ ଚାହୁଁଛନ୍ତି କି? ସେଥିପାଇଁ ଗୋଲାପ ଗଛର ପ୍ରପର୍ କେୟାର ନେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ କ'ଣ କରିବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ୱେଲକମ୍ ଟୁ ମାଇ ଚ୍ୟାନେଲ୍। ମୁଖ୍ୟତଃ ବର୍ଷା ଦିନ ପରେ ଗୋଲାପ ଫୁଲର ସାଇଜ୍ ଏମିତି ଥାଏ। ଅଙ୍କାମଙ୍କା ହୋଇ ଏମିତି ଲଟା ସବୁ ମାଡ଼ି ଯାଇଥାଏ। ଦେଖିପାରୁଥିବେ କେତେ ମାତ୍ରାରେ ସେ ବଢ଼ି ଚାଲିଛି। ବର୍ଷ ସାରା ଆପଣଙ୍କର ବାଡ଼ି ବଗିଚାରେ ତ ଛୋଟ ସାଇଜ୍ର ଗୋଲାପ ଫୁଲ ଫୁଟି ଆସୁଥିବ, କିନ୍ତୁ ଶୀତ ଋତୁ ହେଉଛି ତା'ର ପ୍ରିୟ ଋତୁ, ଯେଉଁଥିରେ କି ଗୋଲାପର ସାଇଜ୍ ବହୁତ ବଡ଼ ଆକାରରେ ଆଉ ବହୁତ ପରିମାଣରେ ଫୁଟିଥାଏ। ଏହି ଶୀତ ଋତୁ ପୂର୍ବରୁ ଯଦି ଆପଣ ତା'ର ପ୍ରପର୍ କେୟାର ନେବେ, ତାହେଲେ ସିଏ ଆପଣଙ୍କ ବାଡ଼ି ବଗିଚାରେ ଏମିତି ବଡ଼ ଆକାରରେ ଫୁଟି ଉଠିବ। ଆପଣ ଭାବୁଥିବେ ମୁଁ ଏ କଢ଼ଟିକୁ କାହିଁକି ଛିଡ଼ାଇଦେଲି। ଯଦି ଏହି ଋତୁରେ ଆପଣ ଅଧିକ ପରିମାଣରେ ଫୁଲ ଫୁଟାଇବାକୁ ଚାହୁଁଛନ୍ତି, ତାହେଲେ ଛାତିରେ ପଥର ରଖି ଏମିତି କରିବାକୁ ପଡ଼ିବ। ଫୁଲ ପ୍ରେମୀ ପାଇଁ ଏସବୁ ଜିନିଷ କଷ୍ଟଦାୟକ, ତଥାପି ବି ଆମକୁ କିଛି ଟିପ୍ସ ଫଲୋ କରିବାକୁ ପଡ଼ିବ। ଦେଖିପାରୁଥିବେ ମୋ ପାଖରେ ଅଛି ଗୋଟେ ପ୍ଲାଣ୍ଟ କଟର। ଯେତେବେଳେ ବି ଆପଣଙ୍କ ଗଛର ଗ୍ରୋଥ୍ ଏତେ ସବୁ ଯାତ୍ରା ହୋଇଯାଇଥିବ, ଡାଳ ସବୁ ଅନାବନା ହେଇ ଏପଟ ସେପଟ ହେଇକି ଲଟା ହେଇକି ରହିଯାଇଥିବ, ସେତେବେଳେ ଆପଣ କ'ଣ କରିବେ ନା ପ୍ରଥମେ ତାକୁ ପ୍ରପର୍ ପ୍ରୁନିଂ ଦରକାର। ତ ଶୀତଦିନ ପୂର୍ବରୁ ଆମେ ନିହାତି ତାକୁ ହାର୍ଡ଼ ପ୍ରୁନିଂ କରିବା। ପ୍ରୁନିଂ ମିନ୍ସ ଆମେ ତାକୁ ପ୍ରପର୍ ଭାବରେ କଟିଂ କରିବା। ମୋର ଗଛର ଉଚ୍ଚତା 6ରୁ 7 ଫୁଟ ଥିଲା। ୟାକୁ ମୁଁ 3 ଫୁଟ ଆକାରରେ କଟିଂ କରିବି। ଆପଣଙ୍କର ଗଛ ହିସାବରେ ଆପଣ କଟିଂ କରିବେ। ପ୍ରଥମ ପର୍ଯ୍ୟାୟରେ ଏହା କରିବା ନିହାତି ଆବଶ୍ୟକ। ଯେତେ ବି ଆପଣଙ୍କର ଏମିତି ଶୁଖିଲା ଡାଳ ଅଛି, ତାକୁ ବି ଭଲ ଭାବରେ କାଟିଦେବେ। ଏହାଦ୍ୱାରା ଗଛ ହାଲକା ହୋଇଯିବ ଓ ତା'ର ନୂତନ ଶାଖା ପ୍ରସ୍ତୁତ କରିବ। ଦେଖିପାରୁଥିବେ ମୁଁ କେତେ ପ୍ରପର୍ ଭାବରେ ତାକୁ କଟିଂ କରିଦେଇଛି। ମୁଁ ଆପଣଙ୍କୁ ଯେଉଁ ଗଛ ଦେଖାଇଲି ସେଇଟା ହେଉଛି ମୋର ଦେଶୀ ଭେରାଇଟିର ପିଙ୍କ୍ କଲର୍ ଥିଲା। ଏଇଟା ହେଉଛି ମୋର ହାଇବ୍ରିଡ଼୍ ବା ଇଂଲିଶ ରୋଜ୍। ତା'ର ବି କଟିଂ ଆମେ ଆସନ୍ତୁ ଦେଖାଉଛି କେମିତି କରିବେ। ଦେଶୀ ଗୋଲାପର ଫୁଲର ସାଇଜ୍ ଟିକେ ଇଂଲିଶ ରୋଜ୍ର ଫୁଲର ସାଇଜ୍ଠୁ ଛୋଟ ଆସିଥାଏ, ବଟ୍ ବହୁତ ପରିମାଣରେ ଆସିଥାଏ। ଆଉ ତା'ର ଫୁଲର ବାସ୍ନା ବହୁତ ଭଲ ଥାଏ ଇଂଲିଶ ରୋଜ୍ଠୁ। ଇଂଲିଶ ରୋଜ୍ର ଫୁଲର ବାସ୍ନା ବହୁତ କମ୍ ଗୋଲାପରେ ଦେଖାଯାଏ। ଏଠି ମୋର କଟିଂ ସମ୍ପୂର୍ଣ୍ଣ ହୋଇଯାଇଛି। ମନେ ପଡ଼ୁଛି ଛୋଟବେଳେ କଟିଂ କରିସାରିଲା ପରେ ଆମେ ଡାଳ ନ ଶୁଖିବା ପାଇଁ ଉପରେ ଗୋବର ଦେଇ ଦେଉଥିଲୁ, ବଟ୍ ଏବେ କ'ଣ କରିବୁ ଆସନ୍ତୁ ଜଣାଉଛି। ଯେତେବେଳେ ବି ଆପଣ କଟିଂ କରିସାରିବେ, ତା ଉପରେ କିଛି ଆପଣଙ୍କ ପାଖରେ ଥିବ ନେଲ୍ ପଲିସ୍ କିମ୍ବା ହଳଦୀ ଗୁଣ୍ଡ କିମ୍ବା କୌଣସି ଫଞ୍ଜିସାଇଡ୍ ଯେଉଁଥିରେ ବି ଆପଣ ହେଉ, ଆପଣ ତା ଉପରେ ପ୍ରପର୍ ଭାବରେ ଲଗାଇଦେବେ। ଲଗାଇଦେଲେ ଏଥିରେ କ'ଣ ହେବ ନା ଆପଣଙ୍କର ଫଙ୍ଗସ୍ ଆଟାକ୍ ହେବନି, ଆଉ ତାପରେ 2ରେ ଡାଳ ବି ଶୁଖିବନି। ପ୍ରପର୍ ତଳରୁ ତା'ର ନୂଆ ଡାଳ ସୃଷ୍ଟି ହେବ। ସେଥିପାଇଁ ଆପଣ ଢେର ସାରା ଗୋଟେ ଡାଳରୁ 5ଟା ଡାଳ, 4ଟା ଡାଳ, 3ଟା ଡାଳ ଏମିତି ପାଇପାରିବେ, ଯେଉଁଟାକି ଆପଣଙ୍କର ଗୋଲାପ ବହୁତ ବୁସି ହେବ। ଏଇ ତ ଥିଲା ପ୍ରଥମ ପର୍ଯ୍ୟାୟର କେୟାର। ପରବର୍ତ୍ତୀ ସମୟରେ ଆପଣ କ'ଣ କରିବେ ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କୁ ଜଣାଇବି। ସବସ୍କ୍ରାଇବ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍।